ଦେଖନ୍ତୁ ଆମେ ଏଇ ଜାଗାକୁ ଆମେ ସବୁ ଯାଉଛନ୍ତି କୋଉ ଜାଗା ଆପଣ ମାନେ ପହଞ୍ଚିଲା ପରେ ଆମେ ଜଣେଇବୁ। ମୋର ଲାଗିଲୁ ତୁ ମୋର ଆମେ ବର୍ତ୍ତମାନ ଏଇ ଜାଗା ଭିତରେ କୋଉ ଜାଗା ଯାଉଛୁ ଆପଣ ମାନେ ଗେସ୍ କରନ୍ତୁ ଆମକୁ କମେଣ୍ଟ ବକ୍ସ ମଧ୍ୟ କୁହନ୍ତୁ। ବର୍ତ୍ତମାନ ଆମେ ସାଙ୍ଗମାନେ ରହିଲୁ ଗୋଟେ ଜାଗାରେ ଖାଇବା ପାଇଁ। ଦେଖିବା ଏଠି କ'ଣ କ'ଣ ଭଲ ଆଇଟମ୍ ଅଛି ଆଉ ଦେଖିବା ଗୋଟେ ଜଳଖିଆ ଦୋକାନ ବାହାରେ ରହିଛୁ ଆମେ ଦେଖିବା କ'ଣ କ'ଣ ସେ ଦୋକାନରେ ରହିଛି ଦେଖିଲା କ'ଣ କ'ଣ ଖାଇବା ଯେଉଁଟା ଭଲ ଲାଗିବ କ'ଣ ସବୁଠୁ ଭଲ ଯେଉଁଟା ସେଇଟା ଖାଇବା ଦେଖିବା କ'ଣ କ'ଣ ଅଛି ଦେଖନ୍ତୁ ଚାଲନ୍ତୁ ଦେଖନ୍ତୁ ଅଛି ବରା ଅଛି ଆଉ କ'ଣ କ'ଣ ଅଛି ବରା ବାଇଗଣ ବରା ଅଛି ବାଇଗଣ ଅଛି ପିଆଜି ଅଛି ଆଉ ପକୁଡ଼ି ବି ଅଛି ଆପଣ କ'ଣ ଖାଇବେ କୁହନ୍ତୁ ଦେଖିବା ଯେଉଁଟା ଭଲ ଲାଗିବ ସେଇଟା ଦିଅନ୍ତୁ। ଭଲ ଲାଗିବ ସବୁଥିରୁ ତ ଗୋଟେ ଗୋଟେ ଖାଇବାକୁ ପଡ଼ିବ ସବୁଥିରୁ ଟେଷ୍ଟ କରିବାକୁ ପଡ଼ିବ ନା ନହେଲେ ଟେଷ୍ଟ କରିବ ଆଉ ସବୁଥିରୁ ଗୋଟେ ଗୋଟେ ଦେଇଦିଅ 4 ଜାଗା ତାପରେ ଦେଖି ଖାଇସାର ଖାଇସାରିଲା ପରେ ଆମେ ଯଦି ଏବେ ହେଇଯିବା କହୁଛନ୍ତି ବାଇଗଣ ଦିଅ ବାଇଗଣ ଦିଅ ମୁଁ କ'ଣ କରିବି ଏଇଟା କ'ଣ ସେ ଖାଇବ ବର୍ତ୍ତମାନ ଆମେ ଖାଇବାଟା କେମିତି ହେଇଛି ଆମେ ଖାଉ ଖାଉ ଆପଣଙ୍କୁ ଜଣେଇବୁ। ପିଆଜି ଚପ୍ କହିଲେ କିନ୍ତୁ ବନ୍ଧାକୋବି ଚପ୍ ଭଳିଆ ଦେଖାଯାଉଛି ଖାଇଲା ପରେ ଜଣା ଦେଖିଆ ଖାଇବା କ'ଣ ଲାଗୁଛି ଦେଖିଆ କ'ଣ କରିଛି ଆଉ ଚଳିବ ଖାଇବା ଚଳିବ ସବୁଥିରେ ଗୋଟେ ଭୋକ ଲାଗିଲା ନା ପେଟ ନିଆଁ ଲାଗିଲା ନା କହୁଥିଲା ତ ଭଲ ଲାଗୁଛି କାହିଁକି ଖାଉଛୁ ଆମେ ଖାଉଛୁ କିନ୍ତୁ ଦେଖ ନିଜେ ଧରିବେ ମୁଁ ଖାଇଲା ବେଳକୁ ଦେଖେଇବି ଖାଇବା ମୁଁ ଏକଲା ଖାଇଥାନ୍ତି ବୋଲି ଜାଣିନି ଆଜ୍ଞା କେମିତି ଲାଗୁଛି ଖାଇସାରିଲା ପରେ ଜଣା ପଡ଼ିବ ଅଣ୍ଡାଟା ହେଇଗଲାଣି ବେଶୀ ଜଣା ପଡୁନି କିଛି ଟେଷ୍ଟ କିନ୍ତୁ ଟାଇମ୍ ଭୋକ ଲାଗିଲାଣି ଖାଇଦେବା ଆଉ କୋଉଟା ଚଟଣିଟା ଭଲ ଲାଗୁଛି ସବୁ ଭେରାଇଟିର ଗୋଟେ ଗୋଟେ ଖାଲି ତରକାରୀ ଏକ୍ସଟ୍ରା ଲୁଣ ପକେଇଛ ବହୁତ ସୁନ୍ଦର ଲାଗୁଛି ସବୁଟା ଟିକେ ଟେଷ୍ଟ କରି ଆପଣଙ୍କୁ ବହୁତ ସୁନ୍ଦର ଟେଷ୍ଟ ଯେହେତୁ ଆମର ଟିକେ ଲେଟ୍ ହେଇଯାଇଛି କିନ୍ତୁ ଆଉ ସବୁ ଟେଷ୍ଟ ଭଲ ଅଛି କିନ୍ତୁ ଗରମ ହେଇଥିଲା ଟିକେ ଭଲ ହେଇଥାନ୍ତା ଆମର ଲେଟ୍ ହେଇଛି ତାଙ୍କର କିଛି ଭୁଲ ନାହିଁ ବହୁତ ଟେଷ୍ଟ ହେଇଛି ସବୁ ଟେଷ୍ଟ। ବର୍ତ୍ତମାନ ଆମେ ଖାଇଦେଲୁ ଖାଇସାରିଲା ପରେ ବର୍ତ୍ତମାନ ଯିବା ଗାଡ଼ିକୁ ଗାଡ଼ିରୁ ତାପରେ ଆମ କୁଆଡ଼େ ଆପଣ ନାତି ଟୋକା କୁଆଡ଼େ ଆପଣ ନେବେ ମୁଁ ବ୍ରହ୍ମପୁର ଯାଉଛି ଯୋଉଥିପାଇଁ କି ସେଇଠୁ ମୁଁ ଭାଇଜାଗ ଯିବି ତମେ ରହିବ ହେଉଛି ବ୍ରହ୍ମପୁରରେ ବୁଲିକି ଆସିଲେ ଫେର ତମକୁ ନେଇକି ଆସିବି ଚାଲନ୍ତୁ ପାଗଳ ହେଇଯିବା ଭାଇ ମାନେ ଚାଲନ୍ତୁ ଶୀଘ୍ର ପଳେଇବା। ବର୍ତ୍ତମାନ ସାଙ୍ଗମାନେ ଆମେ ଅନ୍ତାକ୍ଷରୀ ଆମର ହବ ସେ ଦି ଭାଇଙ୍କର ଗୋଟେ ଗ୍ରୁପ ଆମର ହଉଛି ନାତି ଟଙ୍କାର ମୋର ହଉଛି ଗୋଟେ ଗ୍ରୁପ ଆମର ଗୀତ ଷ୍ଟାର୍ଟ କରିବା ଫାଷ୍ଟ କିଏ ଷ୍ଟାର୍ଟ କରିବ ଆଗେ ଷ୍ଟାର୍ଟ କର କି ଗୀତ ଷ୍ଟାର୍ଟ କରିବା କୋଉଠୁ ଷ୍ଟାର୍ଟ କଳସୀରେ ଗଙ୍ଗା ଜଳ ଥାଳିରେ ମୋର 108 ବେଲ ପତର 108 ବେଲ ପତର ରଜନୀ ଗନ୍ଧାର ବାସ ଯୋଉ ଗୀତଟା ତମେ ଗାଈ ପଏଣ୍ଟ ଦବ ନା ଖାଲି ଗୀତ ଦବ
ପରେ ଗନ୍ଧାର ବାସ ଘର କାଠୁରିଆ ନ ପକାଅ ଆଣି ଶୁଣ କାନ ଡେରି ତରେ ଗଛ ଗାଇଲା ଅଛି ରଜନୀଗନ୍ଧାର ବାସ ରାତି ସରି ଯାଉଛି ରାତି ସରିଗଲା ଆମର ଛଅ ହେଇପାରିବ। ଖାଲି ଫଟୋ ଉଠେ ଯାଇ କଣ ଛଅରେ କାହିଁ ମତେ କାହିଁ ମୁଣ୍ଡକୁ ବସି ଛାତିରେ ଲେଖିଛି ତୋରି ନା ସିଏ କଣ ଫିଲ୍ମ ନା ଟା କଣ କହିଦଉଛି ତୁ ଗୀତ ଗାଉ ଛଅ କଣ 1 2 3 4 5 6 स्पीड मार दूँ सब छोटे बनाती ଚାଲୁ ତ छः के छः दुने 12 ହବନି ଚୋର ହବନି ଚାନ୍ଦ ଛୁପା ନା ହିନ୍ଦୀ ଚଳିବନି ନା ଗୀତ ଅଛି ଆମର ଗୀତ ନଥାନ୍ତା ତେଲୁଗୁଟା ଆମେ କେହି ବୁଝିପାରିବାନି ହିନ୍ଦୀ ତ କିଛି ଲୋକ ବୁଝିବେ ନା ହଁ କକା ଚାନ୍ଦ ଛୁପା ବାଦଲ में ତାପରେ ଏତିକି चांद छुपा बादल में शर्मा के तू न जा चांद छुपा बादल में यूं शर्मा के तू न जा जा ତାପରେ ଯା ଚଳିବ ତ ହର୍ଷେଇ ଦିଅ ଗାଇ ଦିଅ କହିଦିଅ ଆରେ ଢେରଟା ଗୀତ ଅଛି ପକେଇ ଦେ ତମେ ନ ଗାଇନି ସାଙ୍ଗେ ସାଙ୍ଗେ ମୁଁ ଗାଇବି ହଁ ଆମର ପିଲା ପୁରା ରେଡି ସାଙ୍ଗେ ସାଙ୍ଗେ ଗୋଟେ ପଏଣ୍ଟ ଖାଇଛ ବା ସେ ଭାବୁଛ ନା ଶୋଇ ପଡିଲଣି କୋଉଟା ଆମ୍ବ ଆଜି କାହିଁ ତମେ ଭାରି ମନେ ପଡୁଛ ନା ଶିବାର ଥିଲା ଗୋଟେ ଗୀତ ନାଇଁ ନା ଅଧାରେ ଗାଅ ଆଉ ଗୋଟେ ଆର କି ଗୀତ କହନି ସିଏ ହବନି ପଚାରି ବୁଝି ଜହ୍ନରେ ଆ ଜହ୍ନମା ମୁଁ ଶରଦ ଶଶୀ ସେ ଗୀତ ହବ ହବ ତୁ କେମିତି କାଠୁରିଆ ନ ପକାଉ ଆ ଜହ୍ନ ମୁଁ ଶରଦ ଶଶୀ ସର ଗାଅ ତାପରେ ପଦଟେ ଗାଇଲା ଗାଅ ଆ ଧର ସରଗ ଶଶୀ ମକାନୁ ହାତରେ ବଡରେ ଖସି ସେଇ ସର ପଇଲା ସଞ୍ଜ ଆସେ ନଈ ନଈଲୋ ସଞ୍ଜ ଆସେ ନଈ ଯାଇଛି କନେଇ ଗାଈ ଗୋଠ ନେଇ ଗାଈ ଫେରିଲା ନାହିଁ ଫେରିଲା ନାହିଁ ଇର ହଁ ହଁ ଇ ଇ ଇ ହବ ନା ସେଇ ତ ନାହିଁ ଇ ହବ ହରକ ଆମର କଷ୍ଟିଆ ପଡୁଛି ହରିବଲ ଖାଇଦିଅ ଚନ୍ଦ୍ରା ଗୀତ ହରିବଲ ଥାଏ ହୁଳହୁଳି ଦିଗାଏ ରଙ୍ଗର ହଳଦୀ ରଙ୍ଗର ନାଲି ଶାଢୀ କଷ୍ଟିଆ ଗଡଗଡା ପଡିଯାଉଛି ଆମର ଆଉ ହଳଦୀ ରଙ୍ଗର ନାଲି ଶାଢୀ ବା ସେଇଟା ଠିକ ହବ ବନ୍ଦ କରିତେ ଆମେ ଜିତିଗଲୁ ଆମେ ଜିତିଗଲୁ ହଳଦୀ ବସନ୍ତ ଚଢେଇ ତୁ ଆଲୋ ହଳଦୀ ମୁଇ ସୋରିଷ ଫୁଲିଆ ଛିଟ ଶାଢୀ ତୁ ଆଲୋ ପାଇବୁ ନାହିଁ ଦେଖନ୍ତୁ ଆମେ ବର୍ତ୍ତମାନ ୱିନ୍ କରି ଯାଇଛୁ 2 ପଏଣ୍ଟ ମାଇନସ୍ ରହି ଆମେ ଜିତିଗଲୁ ସେମାନେ ଆମକୁ ଗଲାବେଳକୁ ଗୋଟେ ଗୋଲୁଗୁଲା ଦେବେ ଆପଣମାନଙ୍କୁ ସେଟା ପଠେଇବେ
ଏବେ ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋପାଳପୁର ପୋର୍ଟ। ଆପଣମାନେ ଆମ ସହିତ ରୁହନ୍ତୁ ଆଉ ମଜା ନିଅନ୍ତୁ। ଦେଖନ୍ତୁ ଗୋପାଳପୁର ସି ବିଚ୍କୁ ଏଇପଟେ ରାସ୍ତା ବାଁ ପଟେ ଆମେ ବର୍ତ୍ତମାନ ଯିବା। ଦେଖନ୍ତୁ ଆପଣମାନେ ଗୋପାଳପୁର ବେଳାଭୂମି ମହୋତ୍ସବ ଚାଲିଛି। ଆମର ବି ସେଇଠି ବୁଲାବୁଲି ଟିକେ ହେଇଯିବ। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଖୋଜି ଖୋଜି ଢାବାରେ ଆମେ ପହଞ୍ଚିଲୁ। ଦେଖନ୍ତୁ ଆପଣ କେମିତି ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖେଇବି, କିନ୍ତୁ ତା ଭିତରେ ଆମେ ଖାଇପାରିଲୁନି। କିନ୍ତୁ ସେ ପାର୍ସଲ ଦେଉଛନ୍ତି ବହୁତ, ଯାହା ବି ହଉ ରାତିରେ ବହୁତ ବି ରାତି ହେଲାଣି ଆମର। ଆଉ ନୂତନ ଦେଖନ୍ତୁ ଢାବାଟି ବହୁତ ସୁନ୍ଦର ଢାବା। ଆଉ କିନ୍ତୁ କ'ଣ କରିବା, ସେଠି ତ ବସେଇକି ଆଜି କହିଲେ କି ଏଲାଉ ନାହିଁ ବୋଲି, ତ ସେଥିପାଇଁ ଆମେ ନେଇଯିବା ପାର୍ସଲ ଖାଇବା ବାହାରେ। ଦେଖନ୍ତୁ ଆମ ଭାଇଙ୍କର ପରିସ୍ଥିତି, ହାତରେ ସବୁ ଧରିକି ଏବେ 40 ଅଛି ବୋଧେ। ଦେଖନ୍ତୁ ଆମେ ପୁରା କଏଦୀ ଭଳିଆ ଅଛୁ। ନୂଆ ବର୍ଷ ପାଇଁ ଜିରୋ ଲାଇଟ୍ ସେଲିବ୍ରେସନ୍ କରିଥିବାରୁ ଆମେ ଖୋଜି ଖୋଜି ଗୋଟେ ହୋଟେଲରେ ଖାଦ୍ୟ ପାଇଲୁ। ରାତି ବି ଯାଇଥିଲା, ଘରେ ରୋଷେଇ କରୁଛୁ। ଏଇ ହୋଟେଲ ବ୍ୟବହାର ବହୁତ ଭଲ, ରାତିରେ ମଧ୍ୟ ଆମକୁ ଖାଦ୍ୟ ଯୋଗାଇଛନ୍ତି। ସାଙ୍ଗମାନେ ଆମେ ବର୍ତ୍ତମାନ ଏଇ ହୋଟେଲରେ ପହଞ୍ଚି ଯାଇଛୁ ରାଜ। ଆମେ ସେଇଠି ବର୍ତ୍ତମାନ ଯିବା, ଖାଇବା ପିଇବା ଟିକେ କରିଦେବା। ତାଙ୍କର ତ ଖାଇବା ନେଇକି ଆସୁଛୁ। ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା। ହୋଟେଲ ଭିତରେ ଦେଖନ୍ତୁ ଆମ ରାତି ଟଙ୍କା ଆଗର ଚିକେନ ସହିତ ନାନ୍କୁ, ଚିକେନ ସହିତ ନାନ୍ ନା ବାବୁ କ'ଣ ରେ ଏଇଟା? ଏଟା ହଉଛି ଚିକେନ ଆଉ ବଟର ନାନ୍। ଆଚ୍ଛା, ବହୁତ ବହୁତ ଧନ୍ୟବାଦ। କେମିତି ଲାଗୁଛି, ଟେଷ୍ଟଟା କେମିତି ହେଇଛି? ଟେଷ୍ଟ ପୁରା ୟମ୍ମି। ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆଗକୁ ବଢ଼ିବା। ଆଉ ପାଇଁ କ'ଣ ନେଇଛ? ପ୍ଲେନ୍ ନାନ୍, ପ୍ଲେନ୍ ତଡ଼କା। ଦେଖନ୍ତୁ ଆଉ ଜଣକୁ ଦେଖନ୍ତୁ, ଡିଜେ। ସେ ଖାଇବ ବୋଲି ତା ପେଟ ସଫା କରିଥାଏ। ନାନ୍ ବନଉଛି ବଢ଼ିଆ। ଏଭଳିଆ ନାନ୍ ଏମିତି ଭଦ୍ରରେ ମୁଁ ଖାଇନାହିଁ। ଦେଖନ୍ତୁ ମୁଁ ମାତ୍ର ଗୋଟାଏ ବଟର ନାନ୍, ପ୍ଲେନ୍ ତା ସହିତ କ'ଣ ନେଇଯିବା ଆଉ। ପ୍ଲେନ୍ ନାନ୍ ପୁରା ସଫ୍ଟ ଅଛି। ଦେଖନ୍ତୁ ବର୍ତ୍ତମାନ ନାନ୍କୁ ବର୍ତ୍ତମାନ ଆମର କହିଲେ ଯେଉଁ କଡ଼ା କି ମିକ୍ସ କରି ଭେଜ୍ ଆଉ କରିବେ, ମିକ୍ସ କରି ଗୋଟେ କ'ଣ ଭେଜ୍ କରି ପନିର ଗୁଡ଼ା ପ୍ରବଳ, ଆଉ ସବୁ ପନିପରିବା ଦୁର୍ବଳ। ବହୁତ ଟେଷ୍ଟ ଲାଗୁଛି। ଦେଖନ୍ତୁ ଭୋକ ପ୍ରବଳ। 2023 ମସିହାର ପ୍ରଥମ ଖାଇବା ଆରମ୍ଭ କରୁଛୁ ନାନ୍ ଆଉ ତରକାରୀ। ଖାଇଦେବା, ଖାଇ ଶୋଇବା ଆଉ। ସବୁ ବାହୁବଳି ଏଇଠି ଆଉ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବି ପୁରା ରେଡ଼ି ହେଇଛୁ ବର୍ତ୍ତମାନ ଶୋଇବା ପାଇଁ। ଆଉ ଆଜି ଯେଉଁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇଲେ ଆମେ ତା ଉପରେ ଭଲ କରିବା ପାଇଁ ଚେଷ୍ଟା କରିବୁ। ଆଉ ଆପଣମାନଙ୍କର ସେଇଭଳିଆ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆମ ପ୍ରତି ଥାଉ। ଏମିତି ଆମେ ଭିଡ଼ିଓ କରିଥିଲୁ। ଆଜି ପାଇଁ ଏତିକି ଆମେ ରଖୁଛୁ। ପୁଣି ଦେଖା ହେବ ନୂତନ ଏକ ବ୍ଲଗ୍ରେ। ସେତେବେଳେ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।